ହ୍ୟାଲୋ ସାଙ୍ଗମାନେ, ଆଜି ଅଫିସରୁ ଆସିବା ବେଳେ ଆମେ ଯାଇଥିଲୁ ଟିକେ ସପିଂ ପାଇଁ। ସପିଂ ପାଇଁ ଏବେ ତ ଜାଣିଛୁ ଦୁର୍ଗା ପୂଜା ବଜାର ବହୁତ ଭିଡ଼, ସେଥିପାଇଁ କି ଆମେ ଏକାଥରେ ଦୁର୍ଗା ପୂଜା ଦେଖି ଦେଖିକି ସପିଂକୁ ଗଲୁ। ଦେନ୍ ରୋଡ଼ ପୁରା ଜାମ୍ ଥିଲା। ଆପଣମାନେ ବି ଜାଣିଛନ୍ତି କଟକରେ ଦୁର୍ଗା ପୂଜା କେତେ ଫେମସ୍। ଆପଣମାନେ କଟକରେ ଦୁର୍ଗା ପୂଜା ବୁଲିଲେଣି କି ନାହିଁ, ନିଶ୍ଚିତ କମେଣ୍ଟରେ ଜଣାଇବେ। ଏଇ ଜାଗାଟା ହେଉଛି ବିଡ଼ାନାସୀ। ବିଡ଼ାନାସୀର ସାଜସଜ୍ଜା ଦେଖି ମୋତେ ବହୁତ ଭଲ ଲାଗିଲା। ହେଲେ ଏଇ ଯେଉଁ ଟ୍ରାଫିକ୍ର ଶବ୍ଦ, ଗାଡ଼ିର ଯେଉଁ ସାଉଣ୍ଡ, ଓଫ୍, କି କଷ୍ଟଦାୟକ ଥିଲା। ତାପରେ ଆମେ ବୁଲି ବୁଲି ଭାବିଥିଲୁ କିଛି ଗୋଟେ ଖାଇବୁ ବୋଲି। ଭୋକ ଲାଗୁଥିଲା, ହେଲେ କ'ଣ ଖାଇବୁ ଏ ଭିଡ଼ରେ କିଛି ଡିସାଇଡ଼୍ କରିପାରୁନଥିଲୁ। ତାପରେ ଚିନ୍ତା କଲୁ କି ଦହିବରା ଖାଇଲେ କେମିତି ହୁଅନ୍ତା? କଟକରେ ରହିକି ଯଦି ଆମେ ଦହିବରା ନ ଖାଇବା, ଏଇଟା କ'ଣ ଗୋଟେ ହେଇପାରିବ? ସେଥିପାଇଁ ଆମେ ବାହାରି ଗଲୁ ଷ୍ଟାଡ଼ିୟମ୍। ଷ୍ଟାଡ଼ିୟମ୍ରେ ଯାଇକି ଇଚ୍ଛା କଲୁ କି ଟିକେ ଦହିବରା ଆଳୁଦମ ଖାଇଲେ ଭଲ। ତାପରେ ଦହିବରା ଅର୍ଡ଼ର ଦେଇକି ଖାଇବା ପାଇଁ ଲାଗି। ଆପଣମାନଙ୍କୁ ଦହିବରା ପସନ୍ଦ କି ନାହିଁ, କମେଣ୍ଟରେ।